ବର୍ତ୍ତମାନ ବଡ଼ ଖବର, ଆଜି ପାଗରେ ଆସିବ ପରିବର୍ତ୍ତନ। ଏହି ଜିଲ୍ଲାରେ ହୋଇପାରେ କାଳବୈଶାଖୀ, ସତର୍କ କଲା ପାଣିପାଗ ବିଭାଗ। ରାଜ୍ୟରେ ଆଜି କାଳବୈଶାଖୀ ସମ୍ଭାବନା ଅଛି। ଆସନ୍ତା 2 ଦିନ କାଳବୈଶାଖୀ ଲାଗି ରହିଥିବା ବେଳେ ଏନେଇ ସବୁ ଜିଲ୍ଲାକୁ ସତର୍କ କରାଯାଇଛି। ରାଜ୍ୟରେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ ହେବାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟ ତାପମାତ୍ରା କମିବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ କରିଛି ଅନୁସାରେ ଅପରାହ୍ନରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୋନପୁର, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, ନୟାଗଡ଼, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରିରେ ମଧ୍ୟ ବର୍ଷା ସମ୍ଭାବନା ରହିଛି ବୋଲି ଖବର ମିଳିଛି। କହି ରଖୁଛୁ କି, ଗତକାଲି ବାଙ୍ଗିରିପୋଷିରେ କାଳବୈଶାଖୀ ହେବାକୁ ମିଳିଥିଲା। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇ ମଧ୍ୟ ହୋଇଥିଲା। ଆସନ୍ତା 23 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ସମ୍ଭାବନା ରହିଛି। ବିଭିନ୍ନ ଅଞ୍ଚଳରେ ବିଜୁଳି, ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଶଙ୍କା ବୃଦ୍ଧି ପାଇଛି। କାଳବୈଶାଖୀର କରାଳ ରୂପ। କାଳବୈଶାଖୀର କରାଳ ରୂପ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି, କୁଳିଅଣା ଓ ବାରିପଦା ବ୍ଲକରେ ବର୍ଷା ସହ କୁଆପଥର ମାଡ଼ ହୋଇଛି। ଉଡ଼ିଲା ଘରର ଛାତ, ଗଡ଼ିଲା ଅନେକ ଛୋଟ ଛୋଟ ବଡ଼ ଗଛ। ଧରିତ୍ରୀ ମାଟିରେ ବିଛେଇ ହୋଇଛି କୁଆପଥର। ଗୋଟେ ଗୋଟେ କୁଆପଥର ଓଜନ 250ରୁ 500 ଗ୍ରାମ ପାଖାପାଖି ରହିଛି। କୁଆପଥର ମାଡ଼ରେ ଭାଙ୍ଗିଲା ବସ୍ର କାଚ।